ତିନି ଲୋକ କି ସ୍ୱାମୀ କଣ ତାଙ୍କର ଅଛୁଆ ସନ୍ତାନକୁ ଭୁଲିଗଲେ? କଣ ମୋର ମହାଦେବ ମୋ ସାଙ୍ଗରେ ହୋଲି ଖେଳିବେନି? ମଣିକଣିକା ଘାଟରେ ବସିଥିବା ଏକ ପ୍ରେତର ତାଙ୍କର ଏହି ଲୁହରେ ସ୍ୱୟଂ ମହାକାଳ ରାତି ଅନ୍ଧାରରେ ମଶାଣି ଆସିବାକୁ ବାଧ୍ୟ କରିଦେଲେ। ଅଧାରାତିର ସେହି ପହରରେ ପୁରା ଦୁନିଆ ଶୋଇ ରହିଥିଲେ। ତେବେ ମଣିକର୍ଣ୍ଣିକା ଜଳୁଥିବା ଚିତା ମଝିରେ ମହାଦେବ ଭୂତ ଓ ପ୍ରେତ ଓ ନାଗା ସାଧୁଙ୍କ ସହିତ ଚିତାର ଗରମ ପାଉଁଶରେ ହୋଲି ଖେଳିଲେ। କିନ୍ତୁ ଦୁନିଆ ଠାରୁ ଲୁଚି କରି ମଶାଣି ଅନ୍ଧାରରେ ଭସ୍ମର ଏହି ଭୟାନକ ହୋଲି ଖେଳିଲେ କାହିଁକି? ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କ ବିବାହ ଠିକ୍ ସେଦିନର କଥା। ମହାଦେବ ମାତା ପାର୍ବତୀଙ୍କୁ ନେଇ ନିଜର ବସାଇଥିବା ସହର, ଯାହାକି ସଂସାରର ପ୍ରଥମ ସହର କାଶୀ ଆସିଲେ। ଫଗୁଣ ମାସ ଥିଲା। ସବୁ ଦେବଲୋକ କାଶୀର ମନୁଷ୍ୟମାନେ ମିଶିକରି ଶିବ ଓ ପାର୍ବତୀ ସାଙ୍ଗରେ ଖୁବ୍ ଅବିର ଆଉ ରଙ୍ଗ ଖେଳିଲେ। କିନ୍ତୁ ସମ୍ପୂର୍ଣ୍ଣ ଉତ୍ସବରେ ଭଗବାନ ଶିବଙ୍କର ସବୁଠାରୁ ବିଶ୍ୱସ୍ତ ସେବକ ସାମିଲ ନଥିଲେ। ତାଙ୍କର ଭୂତ ପ୍ରେତ ଓ ପିଶାଚ ଗଣ। ମହାଦେବ ଜାଣିଥିଲେ କି ଏହି ଭୂତଗଣ ଏତେ ଅଧିକ ବିକଟାଳ ଓ ଖତରନାକ ଦିଶୁଥିଲେ, କିନ୍ତୁ ସେ ସାଧାରଣ ମନୁଷ୍ୟ ଓ ଦେବତା ସାଙ୍ଗରେ ଉତ୍ସବ ବନାଇବା ପାଇଁ ଆସିବେ ତ ସେମାନେ ଡରିଯାଇ ଲୋକମାନଙ୍କର ଜୀବନ ଚାଲିଯିବ। ସେଥିପାଇଁ ମହାଦେବ ତାଙ୍କୁ ରଙ୍ଗ ଉତ୍ସବରେ ଆସିବା ପାଇଁ ମନା କରିଥିଲେ। ଦେବଲୋକ ଓ ମନୁଷ୍ୟଙ୍କର ସାଙ୍ଗରେ ହୋଲି ଖେଳି ସାରି ଯେତେବେଳେ ରାତି ହେଲା, ଅଧା ରାତିରେ ତ ମହାଦେବଙ୍କୁ ମଣିକର୍ଣ୍ଣିକା ମଶାଣିରେ ତାଙ୍କର ଗଣମାନଙ୍କର ଦୁଃଖ ଅନୁଭବ ହେଲା। ତାଙ୍କର ନିଜର ଅଘୋର ଭକ୍ତର ଲୁହ ଦେଖି ଭୋଲେ ବାବା ସେ ଅପେକ୍ଷା କରିପାରିଲେନି। ସେ କେଉଁ ଦେବତା ସାଙ୍ଗରେ ନ ନେଇ ସିଧା ମଣିକର୍ଣ୍ଣିକା ଘାଟରେ ପହଞ୍ଚିଲେ। ସେଠି କୌଣସି ରଙ୍ଗ ଅବିର ନଥିଲା, କେବଳ ଜଳୁଥିଲା ମୃତ ଶରୀର। ସେତେବେଳେ ମହାଦେବ ଗୋଟିଏ ଜଳୁଥିବା ଚିତା ଜୁଇରୁ ଗରମ ପାଉଁଶ ଉଠାଇ ସେ ତାକୁ ପବନରେ ଉଡ଼ାଇଲେ। ମହାଦେବଙ୍କୁ ଭସ୍ମ ଉଡ଼ାଉଥିବାର ଦେଖି ଭୂତ ପ୍ରେତଙ୍କର ଖୁସିର ଠିକଣା ରହିଲା ନାହିଁ। ଡମ୍ବୁରୁ ବାଜିବାକୁ ଲାଗିଲା ଏବଂ ଭଗବାନ ଶିବ ତାଙ୍କର ଭୂତଗଣଙ୍କ ସାଙ୍ଗରେ ପାଉଁଶକୁ ହିଁ ଅବିର ବନାଇ ଦୁନିଆର ସବୁଠାରୁ ଅମୂଲ୍ୟ ମଶାଣିରେ ହୋଲି ଖେଳିଲେ। ଏହି ଘଟଣା କହୁଛି ଭଗବାନ ଶିବଙ୍କ ଦେବଲୋକଙ୍କର ଦେବତା ଓ ମଶାଣିର ଭୂତ ପ୍ରେତଗଣ ଦୁଇ ଜଣ ସମାନ। ଯଦି ଆପଣ ଭଗବାନ ଶିବଙ୍କର ଏହି ଅଦ୍ଭୁତ ପ୍ରେମକୁ ଅନୁଭବ କରିପାରିଛନ୍ତି, କମେଣ୍ଟରେ ପୁରା ଶ୍ରଦ୍ଧାର ସହିତ ହର ହର ମହାଦେବ ନିଶ୍ଚୟ ଲେଖି ଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ଦିଅନ୍ତୁ। ହର ହର ମହାଦେବ।